ଦେଖନ୍ତୁ, ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର କେବଳ ଯେ ଦଳିତମାନଙ୍କ ପାଇଁ ନୁହେଁ, ଏ ସମଗ୍ର ଭାରତବର୍ଷକୁ, ଏ ଯେଉଁ ଭାରତବର୍ଷରେ କେତେ ଜାତି, କେତେ ଧର୍ମ, କେତେ ବର୍ଣ୍ଣ, କେତେ ମାନେ ରାଜ୍ୟ, ଏସବୁ କେତେ ଅଞ୍ଚଳ, ଏସବୁକୁ ନେଇକରି ଏକ ବିରାଟ ଗଣତନ୍ତ୍ର ଲେଖିଛନ୍ତି, ଯେଉଁ ଗଣତନ୍ତ୍ର ବା ଯେଉଁ ସମ୍ବିଧାନ ଉପରେ ପର୍ଯ୍ୟବେଷିତ କରିକିରି ଆଜି ଭାରତ ଶାସନ କରୁଛି ଏବଂ ଭାରତର ଲୋକମାନେ ଆଜି ଶାନ୍ତିରେ ଅଛନ୍ତି ଏବଂ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି। ସେ ବାବା ସାହେବ ଦଲିତ, ଆଦିବାସୀ ଏବଂ ମହିଳା, ଏ ତିନୋଟି ବର୍ଗ ଯେତେବେଳେ ସେ ସମୟରେ, ଯେତେବେଳେ ପୂର୍ବ ସ୍ୱାଧୀନତା ସମୟରେ ଯେଉଁ ସ୍ଥିତି ଥିଲା, ତାଙ୍କର କିଭଳି ଉତ୍ଥାନ ହେବ ଏବଂ ସମାଜରେ ସେମାନଙ୍କର ନ୍ୟାୟ ଅଧିକାର ପାଇବେ, ସେ କଥାକୁ ସମ୍ବିଧାନରେ ଲେଖିଲେ। ଯେଉଁଥିପାଇଁ କି ଆଜି ଇଏ କଥାକୁ ଆଜି କେବଳ ଯେ ଦଳିତମାନଙ୍କ ପାଇଁ ଅପମାନ ନୁହେଁ, ଇଏ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ପ୍ରତି ଏବଂ ଜନସମୁଦାୟ ଯେଉଁମାନେ କି ଏ କଥାକୁ ସମସ୍ତଙ୍କର ଭାବାବେଗ ପ୍ରତି ଇଏ ଏକ ଅପମାନ, ଏବଂ ବିଶେଷ କରିକି ଇଏ ରାଜ୍ୟ ସରକାର ଆପଣ ଯାହାକୁ ଦେଖୁଛନ୍ତି ବା କରୁଛନ୍ତି, ଏ ରାଜ୍ୟ ସରକାର କେବେ ବି ମଧ୍ୟ ଦଳିତ ସପକ୍ଷବାଦୀ ନୁହନ୍ତି ଏବଂ ଦଳିତ ବିରୋଧୀ ସରକାର। ଏବଂ ଯଦି ଆମେ ଦେଖିବା ଏ ଏଠି କାମାକ୍ଷା ନଗରରେ ସ୍ମୃତିପୀଠଟି କେବେଠୁ ହେଇଛି, ଏବଂ ସେଠି ସ୍ଥାନୀୟ ଲୋକମାନେ ଦଲିତ ସଂଘ ହଉ ବା ଆଦିବାସୀ ହଉ ବା ଯେଉଁମାନେ ହିଁ ଆମ୍ବେଦକର ପ୍ରେମୀ ଆଉ ଯେଉଁମାନେ ହିଁ ସମାଜକୁ ଭଲ ପାଆନ୍ତି, ସେମାନେ ଯାଆନ୍ତି ସେଠି ସେ ସ୍ମୃତି ସଦନରେ ପୁଷ୍ପମାଲ୍ୟ ଦେବା ଏବଂ ଜୟନ୍ତୀ ପାଳନ କରିବା ଏକଥା ହୁଏ। ତେଣୁ ସରକାରଙ୍କର କ'ଣ ଆବଶ୍ୟକତା ପଡ଼ିଲା ଗୋଟେ ମିଶନ ଶକ୍ତିର ଇଏ କଥା କରିବା ପାଇଁ, ଯେ ଆଉ କ'ଣ ଜାଗା ନଥିଲା ତାକୁ ଭାଙ୍ଗିବାର। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଜିଲ୍ଲା ହଉ ବା ରାଜ୍ୟ ହଉ, ସରକାର ଦଳିତ ବିରୋଧୀ ସରକାର, ଏ କଥା ପ୍ରମାଣିତ କରୁଛି। ଏବଂ ଆପଣ ବି ଦେଖିବେ ଇଏ ରାଜ୍ୟ ସରକାରଙ୍କ ସମୟରେ କେଉଁଠି ବି ଆପଣ ଦେଖନ୍ତୁ, ରାଜ୍ୟରେ କେଉଁଠି କେଉଁ ଜାଗାରେ କୁହନ୍ତୁ ଯେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ସ୍ମୃତି ପାଇଁ କୌଣସି ସ୍ମୃତି ଅନୁଷ୍ଠାନ ବା କୌଣସି ପ୍ରତିମୂର୍ତ୍ତି ମଧ୍ୟ ରାଜ୍ୟ ସରକାରଙ୍କ ବା ସରକାରୀ ବ୍ୟବସ୍ଥାରେ ହେଇନାହିଁ। ଆପଣ ଦେଖିବେ ଭୁବନେଶ୍ୱରର ଆମ୍ବେଦକର ପ୍ରତିମୂର୍ତ୍ତି ଯେଉଁ ଏଜି ଛକରେ ଅଛି, ଇଏ ବି 1997 ହେଇଥିଲା ଏବଂ ସେତେବେଳର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ ଡକ୍ଟର ହେମାନନ୍ଦ ବିଶ୍ୱାଳ ଏବଂ ଆଉ ଅନ୍ୟାନ୍ୟ ନେତୃତ୍ୱ, ମାନେ ଯେଉଁମାନେ କି SC ST ଏମ୍ପ୍ଲୟିଜ୍ ଆସୋସିଏସନ୍, SC ST XML ଆସୋସିଏସନ୍ ଏବଂ ଆହୁରି ଅନେକ ମଧ୍ୟ SC ST ଯୁବ ନେତା ସମସ୍ତେ ମିଳିତ ଭାବରେ ଏକୁ ଅର୍ଥ ସଂଗ୍ରହ କରିକିରି ଏବଂ ସେ କଥା କରାଯାଇଥିଲା ଏବଂ ସେଠି ହେଇଥିଲା। ଆଜି ପର୍ଯ୍ୟନ୍ତ ମାନେ ସରକାରଙ୍କର ଉଦ୍ୟମରେ ଆମ୍ବେଦକରଙ୍କର କୌଣସି ସ୍ମୃତିପୀଠଟେ ବା କୌଣସି ସ୍ମୃତି କଥାଟେ, କୌଣସି ପ୍ରତିମୂର୍ତ୍ତିଟେ ମଧ୍ୟ ଆପଣ ରାଜ୍ୟରେ ଦେଖିବାକୁ ପାଇବେ ନାହିଁ।